ବର୍ତ୍ତମାନର ଜୀବନ ବା ଜୀବନ ଶୈଳୀକୁ କେବେ ଗଭୀର ଭାବେ ଅନୁଶୀଳନ କଲେ ଦେଖିବାକୁ ପାଇବା ସତେ ଯେପରି ଏହା ସମ୍ପୂର୍ଣ୍ଣ ବେଢଙ୍ଗ ଆଉ ଅସମ୍ପୂର୍ଣ୍ଣ ତଥା ମୂଲ୍ୟହୀନ ସାଜିଯାଇଛି। ପ୍ରାୟତଃ 2 ବର୍ଷରୁ କଥା କହିବା ଶିଖୁଛୁ, ମାତ୍ର ଜୀବନ ସାରା ଦିପଦ କଥା ପରି କଥା କହିପାରୁନୁ। କ'ଣ କୋଉଠି କିପରି କଥା କେମିତି କହିବାକୁ ହେବ ସେଥିପ୍ରତି ଆଦୌ ଯତ୍ନବାନ ମଧ୍ୟ ନୁହେଁ। ଏହି କଥା ବିପଦ ସ୍ୱର୍ଗସମ ଅମୃତମୟ ପରିବେଶ ସୃଷ୍ଟି କରିପାରନ୍ତା। ସେପରି ସ୍ଥଳେ ଏ କଥାକୁ ନେଇ ଘର ସଂସାରକୁ ଅଶାନ୍ତି ନର୍କସମ କରିଦେଉଛୁ। ବୋଧହୁଏ କହିବା ପୂର୍ବରୁ କିଛି ବି ଶୁଣିବାକୁ ଆମେ ଅପ୍ରସ୍ତୁତ। ବକ୍ତା ହେବା ପୂର୍ବରୁ ଶ୍ରୋତାଟିଏ ହେବାକୁ ଆମେ ମଧ୍ୟ ନାରାଜ। ସେହିପରି 2 ଧାଡ଼ି ଲେଖି ଲେଖକଟିଏ ହେବାକୁ ଲାଳାୟିତ। ମାତ୍ର କ'ଣ ଲେଖୁଛୁ, ଲେଖାର ବୋଧଗମ୍ୟତା କେତେ, ସାଧାରଣ ପାଠକଟି ଉପରେ ତାର କେତେ ପ୍ରଭାବ, ଲେଖାର ସାରମର୍ମକୁ ନିଜେ କେତେ ଗ୍ରହଣ କରିଛୁ, ଏସବୁ ତଉଲିବାକୁ ଆମ ପାଖରେ ସମୟ କିମ୍ବା ଆଗ୍ରହ ବି ନାହିଁ। ଚାକଚକ୍ୟ ଜୀବନ ଅତିବାହିତ କରିବାକୁ ପାଣି ପରି ଅଜସ୍ର ଅର୍ଥ ବ୍ୟୟ କରୁଛୁ। ଖର୍ଚ୍ଚ କରିବାର ପ୍ରତିଯୋଗିତା ଓ ଯେନଦେନ ଉପାୟରେ ଉପାର୍ଜନ କରିବାର ପ୍ରହେଳିକା ଜୀବନଟାକୁ ତଳିତଳାନ୍ତ କରିଦେଉଛି। ଆବଶ୍ୟକତା ତ ପୂରଣ ହେଉନି, ମାତ୍ର ଯନ୍ତ୍ରବତ୍ ଦିଗଭ୍ରଷ୍ଟ ଭାବେ ଜୀବନ ସରିଯାଉଛି। ହତାଶ ଅସଫଳତାକୁ ନେଇ ଅଢ଼େଇ ଦିନିଆ ମୂଲ୍ୟହୀନ ଆବଶ୍ୟକତା ଏ ଦୁର୍ମୂଲ୍ୟ ଜୀବନକୁ ପରିଣତ କରିଦେଉଛି ନାନା ରୋଗ ଶୋକ ଅବସାଦ ଭରା ଦୁଃଖଦ ନିର୍ଜୀବତାରେ। ସେ ବିବାହ ହେଉ ଅଥବା ବନ୍ଧୁତା, ଶିଷ୍ୟତ୍ୱ ହେଉ ଅଥବା ପ୍ରଭୁତ୍ୱ, ନେତୃତ୍ୱ ହେଉ ଅଥବା ଶାସିତ, କିଛି କ୍ଷଣରେ ସମ୍ପର୍କ ତ ସୃଷ୍ଟି ହୋଇଯାଉଛି, କିନ୍ତୁ ମୂଳ ଭିତ୍ତି ତ୍ୟାଗ ବିଶ୍ୱାସ ସହନଶୀଳତା ଅଭାବରୁ ମହନୀୟ ସମ୍ପର୍କର ସଂଜ୍ଞା ହଜିଗଲାଣି, ଲିଭିଗଲାଣି ଆଉ ମରିଗଲାଣି ବର୍ତ୍ତମାନର ସମାଜରୁ। ସନ୍ଦେହ ଅବିଶ୍ୱାସ ସ୍ୱାର୍ଥପରତା ଏ ଜୀବନକୁ ଏମିତି ଗ୍ରାସି ସାରିଛି ଯେ ସମ୍ପର୍କ ବଞ୍ଚିଛି କେବଳ ସମ୍ବୋଧନରେ କିମ୍ବା ସାମାଜିକ ଗଣମାଧ୍ୟମରେ। କର୍ତ୍ତବ୍ୟ ଓ ଭୂମିକାକୁ ସମ୍ପୂର୍ଣ୍ଣ ପାଶୋରି ଅପରର ଦୋଷ ଦୁର୍ବଳତା ଖୋଜିବାରେ ଆମେ ଯେଉଁଠି ଆନନ୍ଦ ପାଉଛୁ, ସେପରି ସ୍ଥଳେ ସମ୍ପର୍କର ସ୍ୱାଦ ମିଳିବ ବା କାହୁଁ? ସତ୍ ପ୍ରଚେଷ୍ଟା ସଂଯମତା ପୁରୁଷାର୍ଥ ଓ ମାନବିକତାର ଅଧୋପତନ ଯୋଗୁଁ ସମଗ୍ର ସମାଜ ଆଜି କୁପଥଗାମୀ ଓ ଧ୍ୱଂସମୁଖୀ ସାଜିଯାଉଛି। ବାଳୁତ କୌଶଳକୁ ନଷ୍ଟଭ୍ରଷ୍ଟ କରି ଉପାର୍ଜନର ପ୍ରତିଯୋଗିତାରେ ଧାଁ ଦୌଡ଼ି ପଶୁବତ୍ ମୃତ୍ୟୁବରଣ କରିବା ସତେ ଯେପରି ବର୍ତ୍ତମାନର ଜୀବନ। ମାତ୍ର ମୃତ୍ୟୁ ପୂର୍ବର ଏ କଦର୍ଯ୍ୟ ଜୀବନ ଅପେକ୍ଷା ଆସନ୍ତୁ ଏପରି ଜୀବନଶୈଳୀକୁ ଆପଣାଇ ନେବା, ଯେପରିକି ମୃତ୍ୟୁ ପରେ ମଧ୍ୟ ଏଥିରୁ କିଛି ମହନୀୟ ଶିକ୍ଷା ଆଦର୍ଶ ଓ ପ୍ରେରଣା ମିଳିବ ଆର ପରକୁ।